ଅର୍ଗାନାଇଜ୍ଡ କ୍ରାଇମ୍ ଆଣ୍ଡ କର୍ପୋରେସନ୍ ରିପୋର୍ଟିଂ ପ୍ରୋଜେକ୍ଟର ଅଭିଯୋଗକୁ ଖଣ୍ଡନ କରିଛି ଆଦାନୀ ଗ୍ରୁପ୍। ଏହି ପୁନଃ ଅଭିଯୋଗକୁ ଉଦ୍ଦେଶ୍ୟମୂଳକ ଭାବେ ସଂଗଠିତ କରାଯାଇଥିବା ଅଭିଯୋଗ କରିଛି ଆଦାନୀ ଗ୍ରୁପ୍। ଜର୍ଜ ସୋରସ୍ଙ୍କ ପାଣ୍ଠି ଲାଗିଥିବା ଓସିସିଆର୍ପିକୁ କିଛି ବିଦେଶୀ ଗଣମାଧ୍ୟମର ସମର୍ଥନ ରହିଛି। ଦୁଇ ବିଦେଶୀ କମ୍ପାନୀ ଜରିଆରେ ଆଦାନୀ ଗ୍ରୁପ୍ ବିରୋଧରେ ଇନ୍ସାଇଡର୍ ଟ୍ରେଡିଂ ହୋଇଥିବାର ଅଭିଯୋଗ ଆଣିଛି ଓସିସିଆର୍ପି। ହିଣ୍ଡେନବର୍ଗ ରିସର୍ଚ୍ଚ ପକ୍ଷରୁ ଆସିଥିବା ଭିତ୍ତିହୀନ ଅଭିଯୋଗକୁ ଜୀବନ୍ତ କରି ରଖିବା ପାଇଁ ଏହା ସୁପରିକଳ୍ପିତ ଯୋଜନା ବୋଲି କହିଛି ଆଦାନୀ ଗ୍ରୁପ୍। ଏହି ବିଷୟରେ ଗତ ସପ୍ତାହରୁ ଜଣାଥିଲା। କିଛି ଗଣମାଧ୍ୟମ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଓସିସିଆର୍ପି ଆଣିଥିବା ଅଭିଯୋଗ ଦଶନ୍ଧି ପୂର୍ବରୁ ବନ୍ଦ ହୋଇଯାଇଥିବା କିଛି ମାମଲା ଉପରେ ଆଧାରିତ, ଯାହାର ତଦନ୍ତ ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ପକ୍ଷରୁ କରାଯାଇଥିଲା। ଇନ୍ଭଏସିଂ, ବିଦେଶକୁ ଟଙ୍କା ଦେଣ ନେଣ, ବିଦେଶୀ ଘରୋଇ ସଂସ୍ଥା ଦ୍ୱାରା ନିବେଶ ଭଳି ଅଭିଯୋଗ ରହିଥିଲା। ଏକ ସ୍ୱାଧୀନ ସଂସ୍ଥା ଏବଂ ଏକ ଅଧିକୃତ ଆୟୋଗ ଦ୍ୱାରା ତଦନ୍ତ ପରେ କୁହାଯାଇଥିଲା ଯେ କୌଣସି ପ୍ରକାରର ଅବାସ୍ତବ ମୂଲ୍ୟାୟନ ହୋଇନାହିଁ ଏବଂ ଆର୍ଥିକ ଦେଣନେଣ ନିୟମ ଭିତରେ ହୋଇଛି। ମାର୍ଚ୍ଚ 2023ରେ ଏହାକୁ ଅନ୍ତିମ ରୂପ ମିଳିଥିଲା, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଆଦାନୀ ଗ୍ରୁପ୍ ସପକ୍ଷରେ ରାୟ ଦେଇଥିଲେ। ଏହା ସ୍ପଷ୍ଟ ହୋଇଥିଲା ଯେ କୌଣସି ପ୍ରକାରର ଅବାସ୍ତବ ମୂଲ୍ୟାୟନ ହୋଇନାହିଁ କିମ୍ବା ବିଦେଶକୁ ପାଣ୍ଠି ଦେଣନେଣରେ କୌଣସି ଆଧାର ନାହିଁ। ବିଶେଷ କରି ସମ୍ପୃକ୍ତ ବିଦେଶୀ ନିବେଶକ ସଂସ୍ଥାଗୁଡ଼ିକ ସେବି ପକ୍ଷରୁ ଚାଲିଥିବା ତଦନ୍ତର ଅଂଶବିଶେଷ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟି ଅନୁସାରେ ଷ୍ଟକ୍ ମୂଲ୍ୟକୁ ପ୍ରଭାବିତ କରିବା ଏବଂ ନିମ୍ନତମ ପବ୍ଲିକ୍ ସେୟାର ହୋଲ୍ଡିଂରେ ନିୟମ ଉଲ୍ଲଂଘନ ହୋଇଥିବାର କୌଣସି ପ୍ରମାଣ ନାହିଁ। ଏହା ଦୁର୍ଭାଗ୍ୟପୂର୍ଣ୍ଣ ଯେ ସମ୍ପୃକ୍ତ ପବ୍ଲିକେସନ ଯେଉଁମାନେ ଏ ବିଷୟରେ ପଚାରିଥିଲେ ସେମାନେ ଆଦାନୀ ଗ୍ରୁପ୍ର ସ୍ପଷ୍ଟୀକରଣକୁ ସମ୍ପୂର୍ଣ୍ଣ ଭାବେ ଦେଖାଇ ନାହାନ୍ତି। ଆଦାନୀ ଗ୍ରୁପ୍ର ଷ୍ଟକ୍ ପ୍ରାଇସ୍ ତଳକୁ ଖସାଇବା ସହ ସେଥିରୁ ଲାଭ କମାଇବା ଲାଗି ଏହି ପ୍ରୟାସ କରାଯାଇଥିଲା ଏବଂ ସେହି ଶର୍ଟ ସେଲର୍ଗୁଡ଼ିକ ଉପରେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଛି। ମାନ୍ୟବର ସୁପ୍ରିମକୋର୍ଟ ଏବଂ ସେବି ଏହି ଘଟଣା ଉପରେ ନଜର ରଖିଛନ୍ତି। ଏହି ନ୍ୟାୟିକ ପ୍ରକ୍ରିୟାକୁ ସମସ୍ତେ ସମ୍ମାନ ସହ ଦେଖିବା ଜରୁରୀ। ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ଆଦାନୀ ଗ୍ରୁପ୍ର ଭରସା ରହିଛି। ଏଭଳି ସମୟରେ ଏହି ନ୍ୟୁଜ୍ ରିପୋର୍ଟ ସନ୍ଦେହ ବଢ଼ାଇଛି। ଏହି ରିପୋର୍ଟକୁ ଆଦାନୀ ଗ୍ରୁପ୍ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି ବୋଲି ସ୍ପଷ୍ଟୀକରଣରେ କୁହାଯାଇଛି। ହିଣ୍ଡେନବର୍ଗ ରିପୋର୍ଟ ପରେ ସେୟାର ମାର୍କେଟରେ ଦେଖାଦେଇଥିବା ଅସ୍ଥିରତାରେ ଆଦାନୀ ଗ୍ରୁପ୍ ସେୟାର ସର୍ଟ ସେଲିଂ କରି ଦେଶ ଏବଂ ବିଦେଶର 18 କମ୍ପାନୀ ଲାଭବାନ ହୋଇଥିବା କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ସେବିକୁ ଜଣାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ସମ୍ପୃକ୍ତ କମ୍ପାନୀଗୁଡ଼ିକ ବିରୋଧରେ ଯାଞ୍ଚ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।